ଟିକେ କହିବେ। ମୁଁ ହେଉଛି ଗାୟିକା ସୁରଭାରତୀ ସସ୍ମିତା ପ୍ରଧାନ। ଆପଣଙ୍କ ଘର ଆଜ୍ଞା? ଘର ହେଉଛି କେନ୍ଦ୍ରାପଡ଼ା ରାଜନଗର ପଟ୍ଟାମୁଣ୍ଡି। ଆପଣଙ୍କର ଏଇ ଯେଉଁ ମାନେ ଗାଇବା ମାନେ ଗାୟିକା ହେବାର ସ୍ୱପ୍ନ ଆପଣ କେବେ ଦେଖିଲେ? ଗାଇବାଟା ତ ପିଲାଦିନୁ ଛୋଟ ମାନେ ପଞ୍ଚମ ଷଷ୍ଠ ପଢ଼ିବା ସମୟରୁ ଗୀତ ପ୍ରତି ଶ୍ରଦ୍ଧା ଥିଲା, ଗୀତ ବି ଗାଉଥିଲି। ତାପରେ ପାଲା ଏମିତି ଗାଁରେ ଗଙ୍ଗା ମାତା ପୂଜା ହୁଏ ତ ମାନେ ମୋ ଗୁରୁ ଯିଏ ମୋତେ ପାଲା ଶିଖେଇଥିଲେ ସିଏ ଆସନ୍ତି ପ୍ରତ୍ୟେକ ବର୍ଷ ପାଲା କରିବାକୁ। ମୁଁ ତାଙ୍କୁ ଦେଖିକି ମୁଁ କହିଲି ପାଲା ଗାଇବି। ତାପରେ ବାପା ତାଙ୍କୁ ଡାକିକି ପାଲା ଶିଖେଇଲି, ସେଇଠୁ ଆରମ୍ଭ କଲି। ସେତେବେଳେ ବୟସ ଆପଣଙ୍କର କେତେ? ସେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି ମୁଁ। ଆପଣ ସପ୍ତମ କ୍ଲାସ୍ ପଢ଼ୁଥିଲି, 2003ରେ ମାଟ୍ରିକ ପରୀକ୍ଷା ଦେଲି। 2000 ମସିହାରୁ ମୁଁ ପାଲା ଗାଇଲିଣି। 2000 ମସିହାରୁ ଗାଇଲିଣି ପାଲା। ଆପଣଙ୍କର ଶିକ୍ଷା ଯୋଗ୍ୟତା? +2 ପର୍ଯ୍ୟନ୍ତ ପଢ଼ିଛି, ଆଉ ସାଡ଼ୁ ତ ଗଲିନି, ପାଲାରେ ପଶିଲି। ଏ ଯେଉଁ ପାଲା ଯେଉଁ ଆପଣଙ୍କର ଶିଖିବା ଜିନିଷଟା ଆପଣଙ୍କର ପୂର୍ବ ପରମ୍ପରା